ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗକୁ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଭଦ୍ରକ ସାଇଡ଼ର ତ ପ୍ରଥମ ଗୁରୁବାର ଏଇଟା ହେଲା, କିନ୍ତୁ କଟକ, ଭୁବନେଶ୍ୱର ଏପଟ ସାଇଡ଼ର ଏଇଟା ଦ୍ୱିତୀୟ ଗୁରୁବାର। ଆମର ଏଇଟା ପ୍ରଥମ ଗୁରୁବାର। ସେଥିପାଇଁ ସକାଳୁ ଉଠିକି ଘର ଦ୍ୱାର ଖରକା ପୁରକା କରି ସାରିକି, ତାପରେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିସାରିକି ଆସିଲା ପରେ, ତାପରେ ଝୋଟି ପାଇଁ ମୁଁ ରେଡ଼ି କଲି। ଆଉ ଝୋଟି ପକେଇଥିଲି ସବୁ ଠାକୁରଙ୍କ ପାଖରେ ଆଉ ଘର ଦୁଆର ମୁହଁରେ ଆଉ ଟିକେ ଘରେ ଏପଟ ସବୁ ଚାରିଆଡ଼େ ଝୋଟି ପକେଇସି ଟିକେ। ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେଇଥିପାଇଁ ଚାରିଆଡ଼େ ଝୋଟି ପକେଇଛନ୍ତି। ସମସ୍ତେ ଝୋଟି ପକେଇ, ମାର୍ଗଶିର ମାସରେ ସମସ୍ତଙ୍କୁ ଭଲ ଲାଗେ ଝୋଟି ପକେଇକି ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ଆଉ ସେଇଥିପାଇଁ ଆମର ପୂଜା, ଆମର ସେରବସା ହେଇନି, କିନ୍ତୁ ମୁଁ ସେରବସା ହେଲେ ଦେଖେଇବି। ଆମ ଘରେ, ଆମ ଗାଁରେ ସେରବସା ହବ, କିନ୍ତୁ ମୁଁ ଏଇଠି ଖାଲି ଠାକୁରଙ୍କୁ ପୂଜା କରିଛି। ମା ଲକ୍ଷ୍ମୀକି ଏଇଠି ଝୋଟି ପକେଇକି ଟିକେ ପୂଜା କରିଛି। ଆଉ ଟିକେ ଭଲ ଲାଗେ, ମାର୍ଗଶିର ମାସ ଯେହେତୁ, ନ ପୂଜା କରିବୁ କେମିତି ଓଡ଼ିଆ ଘରର ବୋହୂ ହେଇକି? ସେଇଥିପାଇଁ ମୁଁ ପୂଜା କରିସାରିଲା ପରେ ଠାକୁର ପୂଜା, ତାପରେ ମୁଁ ଦ୍ୱିପହର ପାଇଁ କ'ଣ ଖାଇବା ପାଇଁ ରେଡ଼ି କରୁଛି, ଆସନ୍ତୁ ଦେଖିବା। ଏଠି ମୁଁ କାଜୁ କିସମିସକି ଘିଅରେ ଭାଜିଦେଲି। ଏଠି ଗୋଟେ କାନିକା ଟାଇପ୍ର, ଅରୁଆ ଭାତ କାନିକା ଟାଇପ୍ର ଗୋଟେ ବନଉଛି, ଅରୁଆ ଭାତ ନ କରିକି। ସେଥିପାଇଁ ମୁଁ ଗୋଟେ କାନିକା ଏମିତି ବନେଇ ଦେଉଛି। କାଜୁ କିସମିସକି ଭାଜି ସାରିଲା ପରେ, ତାପରେ ମୁଁ କ'ଣ କରୁଛି, ସେ ଘିଅରେ ଟିକେ ଚିନି ପକେଇ ଦେଇକି, ସେ ଚିନିଟା ଟିକେ ମେଳେଇଲା ପରେ ତା ଦେହରେ ମୁଁ ଏଠି ଚାଉଳ ରଖିଛି, ତାକୁ ଚାଉଳକୁ ଧୋଇକି ପକେଇମି ଏଠି। ତାପରେ ସେଇ ଘିଅରେ ଗୋଟା ଗରମ ମସଲା ସବୁ, ଡାଲଚିନି, ଲବଙ୍ଗ, ଗୁଜୁରାତିକି ପକେଇକି ଭାଜି ସାରିଲା ପରେ, ତାପରେ ମୁଁ କ'ଣ କଲା, ଚାଉଳକୁ ଏଠି ଧୋଇକି ଚାଉଳକୁ ମଧ୍ୟ ପକେଇକି ତା ଦେହରେ ଟିକେ ସମୟ ଭାଜିଲି, ଅଳ୍ପ ସମୟ। ଟିକେ ସମୟ ଭାଜି ସାରିଲା ପରେ ସେ ଟିକେ ଯେମିତି ମିଶିଯିବ ତା ଦେହରେ, ଘିଅ ଦେହରେ ଟିକେ ଭଲସେ ଭାଜି ଦେଇ ସାରିଲା ପରେ, ତାପରେ ମୁଁ ତା ଦେହରେ କ'ଣ କରିବି ନା କିଛି ପାଣି ଦେଇଦେମି। ଯେତିକି ଚାଉଳ ନେଇଥିବ, ଗୋଟେ ଗିନା ଚାଉଳରେ 2 ଗିନା ପାଣି, ସେମିତି ମାପ କରିକି ପାଣି ଦେଇଦେବେ। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି ଆଉ ତା ଦେହରେ ମୁଁ 2 ଗିନା ପାଣି ଦେଇଛି। ସେଇଥିପାଇଁ ମୋର ମିଳେଇ ଦେଇକି, ପୁରା ମିଳେଇ ମାଳେଇ ଦେଇକି, ତାପରେ ହେଉଛି ମୁଁ କ'ଣ ଯେଉଁ କାଜୁ କିସମିସକି ଭାଜିକି ରଖିଥିଲି, ତା ଦେହରେ ତାକୁ ପକେଇଦେଲି। ତାପରେ ତା ଲୁଣ, ହଳଦୀ ଆଉ ଟିକେ ଚିନି। ମିଠା କରିବି ନା, କାନିକାଟା ମିଠା ଲାଗିବ, ଟିକେ ଭଲ ଲାଗିବ। ଅଳ୍ପ ମିଠା, ହାଲକା ମିଠା। ଚିନି ପକେଇ ଦେଇ ସାରିଲା ପରେ ଘୋଡ଼େଇକି ପୁରା ସିମ୍ କରିକି ବସେଇଦେଲି 15 ମିନିଟ୍। ଫୁଟି ସାରିଲା ପରେ ସିମ୍ କରିକି ବସେଇଲି। ପୁରା ଫୁଟିବ, ତାପରେ ସିମ୍ କରିଦେବ। ତାପରେ 15 ମିନିଟ୍ ପରେ ଢାଙ୍କଣା ଖୋଲି ଦେଖିବେ, ପୁରା ଏମିତି ଗୋଟା ଗୋଟା ହାଲକା ହାଲକା ହେଇଥିବ। ତ ଅରୁଆ ଭାତ ଆଉ ନ କରିକି ଏମିତି ବନେଇକି ଖାଇଲେ ଟିକେ ବଢ଼ିଆ ଲାଗେ। ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ତାପରେ ୟା ସହିତ ଖାଇବା ପାଇଁ ମୁଁ କ'ଣ ପ୍ରସ୍ତୁତ କଲି, ତାପରେ ମାନେ ସାଇଡ଼ରେ କ'ଣ ଖାଇବା, ସେଥିପାଇଁ ମୁଁ କ'ଣ କଲା, ଶାଗ ଥିଲା। ଶାଗକୁ ଫାଷ୍ଟ ଛଡ଼େଇକି ଧୋଇଦେମି। ଧୋଇ ଦେଇ ସାରିଲା ପରେ ତାପରେ ତାକୁ କାଟିକି ଭାଜିଦେବା। ଶାଗକୁ ମୁଁ କାଟିକି, ଶାଗ କାଟିବା ଭାଜିବା ପାଇଁ ମୁଁ ଏଠି ରଖିଦେଇଛି। ତାପରେ ଶାଗ କାଟିକି ଭାଜିକି ରେଡ଼ି କରିଦେଲି। ଡାଲମା, ସବୁ ପ୍ରକାର ପରିବା ଡାଲମା ଆଉ ଶାଗ ଆଉ ଏଇ ଅରୁଆ ଭାତ। ଆଉ ତାପରେ ଏତିକି ହେଇଗଲା। ଖାଇ ପିଇ ସାରିଲା ପରେ ପେଟ ପୁରା ଶାନ୍ତି। ଏବେ ଆମର ଖାଇବା ପିଇବା ଶେଷ। ତାପରେ